କେତେ ନମ୍ବର ରହିଛି? 556। 556। ଆମେ ଜାଣିଛୁ ବଡ଼ସାହି ବ୍ଲକରେ ପ୍ରଥମ ସ୍ଥାନରେ ଅଛନ୍ତି। କେମିତି ଲାଗୁଛି? ଖୁସି ଲାଗୁଛି, କିନ୍ତୁ ଟିକେ ଦୁଃଖ ବି ଲାଗୁଛି କି ମୁଁ ଆଉ ଟିକେ ରଖିପାରିଥାନ୍ତି, ଟିକେ କମି ଯାଇଛି ମାର୍କ। କେତେ ଘଣ୍ଟା ଡେଲି ପରିଶ୍ରମ ହେଉଥିଲା? ସ୍କୁଲ ଟ୍ୟୁସନ୍ ବାଦ 6ରୁ 7, 7ରୁ 8 ଘଣ୍ଟା ପରିଶ୍ରମ ହେଉଥିଲା। ଏଇ ସଫଳତା ପଛରେ କାହାର ହାତ ଅଛି? ସଫଳତା ପଛରେ ଫାଷ୍ଟ ତ କହିବାକୁ ଗଲେ ସେ ଈଶ୍ୱରଙ୍କ କୃପା, ତାପରେ ମୋର ଯେଉଁ ଟିଚର୍ ମାନେ ଅଛନ୍ତି, ମୋ ଟ୍ୟୁଟର୍, ମୋ କୋଚର୍, ମୋ ବାପା ମା, ମୋ ପରିବାର, ମୋ ଫ୍ୟାମିଲି, ସମସ୍ତଙ୍କ ହାତ ଅଛି। ମାନେ କାହାର ସପୋର୍ଟ ବିନା ଏସବୁ କେବେ ବି ସମ୍ଭବ ନୁହେଁ। ତୁମର ଯେଉଁ ଜୁନିୟର ମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ତାଙ୍କ ପାଇଁ ମୁଁ ବାସ୍ ଏତିକି କହିବି କି ପରିଶ୍ରମ, କଠୋର ପରିଶ୍ରମ ଜୀବନର କୌଣସି ବି ମୁହୂର୍ତ୍ତରେ କାମରେ ଆସିପାରେ। ଯେପରିକି ଲକ୍ଷ୍ୟହୀନ ତରିଟେ କୋଉଠି ପହଞ୍ଚିବ ଠିକଣା ନଥାଏ, ଠିକ୍ ସେହିପରି ଯଦି ଆମ ଜୀବନର ଉତ୍ତମ ଲକ୍ଷ୍ୟ ରଖିବା, ପରିଶ୍ରମ କରିବା, ସମୟକୁ ମୂଲ୍ୟବାନ ବୋଲି ଭାବିବା ଏବଂ ଠିକ୍ ରୂପେ ସୁଚାରୁ ରୂପେ ତା'ର ବିନିଯୋଗ କରିବା, ତେବେ ଆମେ ଜୀବନର ନିହାତି ଏକ ସଫଳ ମନୁଷ୍ୟରେ ପରିଗଣିତ ହେବା। ମୁଁ ପ୍ରିୟଙ୍କାର ମାଇଁ। ସିଏ ଆମ ଘରେ ରହିକି ପଢ଼ୁଛି। ଛୋଟଠୁ ପାଖରୁ, ମାନେ 2 ବର୍ଷ 2.5 ବର୍ଷ ପାଖରୁ ସିଏ ମୋ ପାଖରେ ରହିକି ପଢ଼ୁଛି। ଆଉ ଏଠି ମାନେ ସ୍କୁଲ ପୁରା ପ୍ରଥମରୁ ପଢ଼ିକି ସିଏ ଏତେ ପର୍ଯ୍ୟନ୍ତ ଯାଇଛି ଆଉ। ସିଏ ଆଜି, ପ୍ରିୟଙ୍କା ଆଜି ବଡ଼ସାହି ବ୍ଲକରେ ପ୍ରଥମ ସ୍ଥାନରେ ଅଛି। ଆପଣଙ୍କୁ କେମିତି ଲାଗୁଛି? ଆମକୁ ତ ବହୁତ ଗର୍ବ ଅନୁଭବ କରୁଛି। ଆଉ ତା ପାଠ ପଢ଼ାରେ ବି ସେ ବହୁତ ପରିଶ୍ରମ କରେ। ପାଠ ପଢ଼ା ପାଇଁ ତାର ବହୁତ ଏକାଗ୍ରତା, ପରିଶ୍ରମ ଆମେ ଦେଖି ଖୁସି ହଉ। ସିଏ ପାଠ ମାନେ ଖାଇବା ପିଇବା ବି ଭୁଲିଯାଏ ପଢ଼ିବା ପାଇଁ। ତାକୁ ଆମେ ଟାଇମ୍ରେ ଖାଇବା ପିଇବା, କେମିତି ପଢ଼ିବ ସେ, କେମିତି ସ୍କୁଲ ଯିବ, କେ ଟାଇମ୍ରେ ପାଠ ପଢ଼ିବ, ଆମେ ସେସବୁ ପ୍ରତି ବି ତାର ଧ୍ୟାନ ରଖୁ। ଆପଣ କେତେ ପରିଶ୍ରମ କରିକି ତାକୁ ପଢ଼େଇଛନ୍ତି? ପରିଶ୍ରମ ସାର୍ କ'ଣ କରିବି? ଯାହା ମୁଁ ଇନକମ୍ କରି ଆଣେ ମୋ ଛୁଆମାନଙ୍କୁ ଟ୍ୟୁସନ୍ ପଇସା। ଆଉ ତାକୁ ସାର୍ ତିନିଟା ଟ୍ୟୁସନ୍ ବି ଦେଇପାରିଲିନି, ଦୁଇଟା ଟ୍ୟୁସନ୍ ବି ଦେଇଥିଲି। ଗୋଟେ ଅଙ୍କ ଟ୍ୟୁସନ୍ ଦେଇଥିଲି ଆଉ ଗୋଟେ ଇଂଲିଶ ଟ୍ୟୁସନ୍। ସାଂସ୍କ୍ରିଟ ବେଳକୁ ମୁଁ ପଇସା ପାଇଲିନି, ସର୍ଟ ହେଇଗଲା। ଝିଅ ମନ ମନା କଲା, ମୁଁ ସାଂସ୍କ୍ରିଟଟା ପାରିବି ଆଉ ବାପା ମୋତେ ଟ୍ୟୁସନ୍ ଦିଅନି। ସେ ଦୁଇଟା ଟ୍ୟୁସନ୍ ପଢ଼ିକି ଛୁଆ ଯାହା ପାଠ ପଢ଼ିଛି ସେତିକି ତାର କରିଛି ଆଉ। ସେମାନେ ବହୁତ ସପୋର୍ଟ କରିଛନ୍ତି ମୋତେ। Thank you କହିବି ମୋ ବାବା ମାମାଙ୍କୁ ଆଉ ମୋ ସ୍କୁଲକୁ ବି। ମୋ ସ୍କୁଲର ନିଗମ ସାର୍, ତୃପ୍ତି ଦିଦି, ମିନତି ଦିଦି, ହେଡ଼୍ ସାର୍, ରେଣୁକା ଦିଦି, ପିଟି ଦିଦି ଆଣ୍ଡ ଅମିତା ଦିଦି ଆଉ ସବୁ ଟିଚର୍ସକୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଆଉ ଅଲସୋ ମୋର ଟ୍ୟୁସନ୍ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସଦାଶିବ ସାର୍ ଆଉ କୁମାର ସାର୍ଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।